ନମସ୍କାର। ଗୋଟେ ଦିନର ଦର୍ଶନ 350 ଦିନର ଦର୍ଶନ ସହିତ ସମାନ। ଚଳଚଞ୍ଚଳ ହୋଇ ଉଠିଛି ଅଲାରପୁର ଗାଁ, ଅଲାରନାଥ ମନ୍ଦିର, ସମ୍ପୂର୍ଣ୍ଣ ବାତାବରଣ ଭକ୍ତମୟ। ତ ବହୁତ ଗୁଡ଼ାଏ ଭକ୍ତ ଆଜି ବହୁତ ସମ୍ପୂର୍ଣ୍ଣ ଓଡ଼ିଶାରୁ ଆଜି ଆସୁଛନ୍ତି ଅଣସର ଦର୍ଶନ ପାଇଁ ଅଲାରନାଥ ମନ୍ଦିର। ବ୍ରହ୍ମଗିରି ନିବାସାୟ ଅଲାର ପୁରମଣ୍ଡନମ୍ କୋଟି କୈବଲ୍ୟ ଦାନୀଚ ଶ୍ରୀ ଅଲାରନାଥମ୍ ଭଜ। ଭଗବାନ ଆଦିନାଥ ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ ବ୍ରହ୍ମଗିରି ଶାନ୍ତ ବ୍ରହ୍ମ ନାରାୟଣ ଶ୍ରୀ ଅଲାରନାଥଙ୍କର ଆଜି ଅନବସର ମହାମହୋତ୍ସବର ଦ୍ୱିତୀୟ ଦିନ। ଭକ୍ତମାନେ ପ୍ରତ୍ୟୁଷରୁ ହଜାର ହଜାର ସଂଖ୍ୟାରେ ଧାଡ଼ିରେ ଶୃଙ୍ଖଳିତ ଭାବରେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଅନବସର ଦର୍ଶନ କାହିଁକି ଭକ୍ତମାନେ କରନ୍ତି? ଭିକାରୀ କରେ ଗୁହାରି ଶୁଣି ମା ମଣିମା ବ୍ରହ୍ମଗିରି ଶାନ୍ତ ହେ କି ଦେବୀ ଉପମା। ଅଣସର ଦର୍ଶନରେ ଭକତ ମୁଗତ କି ସୁନ୍ଦର ଦିବ୍ୟ ମୂର୍ତ୍ତି ଶ୍ରୀ ଅଲାରନାଥ। ଗଳେ ବନ ମାଳ ସୋହେ ଶଙ୍ଖ ଚକ୍ର ଅସ୍ତ। ଅଣସର ଦର୍ଶନରେ ଭକ୍ତମାନେ ଗତି, ମୁକ୍ତି ଏବଂ ଭକ୍ତି ଏ ତିନିଟା ଜିନିଷ ପ୍ରାପ୍ତି ହୁଅନ୍ତି ଏବଂ ଭଗବାନ ଜଗନ୍ନାଥଙ୍କର ଶ୍ରୀନୀଳକନ୍ଦରେ ବର୍ଷ ସାରା 365 ଦିନର ନିତ୍ୟ ଦର୍ଶନର ଫଳ ଅଣସର ସମୟରେ ଭଗବାନ ବ୍ରହ୍ମ ନାରାୟଣଙ୍କୁ ବ୍ରହ୍ମକ୍ଷେତ୍ରରେ ଗୋଟିଏ ଦିନ ଯେଉଁ ଭକ୍ତ ଦର୍ଶନ କରେ ସେ 365 ଦିନର ଦର୍ଶନର ଫଳପ୍ରାପ୍ତି ହୁଏ। ଏ କଥା ଆଲଗୁଣ୍ଡାଚାର୍ଯ୍ୟଙ୍କ ଅମଳରୁ ଅଛନ୍ତି, କିନ୍ତୁ ମୁଖ୍ୟତଃ 1510 ଭଗବାନ ଶ୍ରୀଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ରରେ ପଦାର୍ପଣ କଲେ ପୂର୍ବ ଦିନ ଥିଲା ଜ୍ୟେଷ୍ଠ ପୂର୍ଣ୍ଣମୀ ବା ସ୍ନାନ ପୂର୍ଣ୍ଣମୀ ବା ଦେବ ସ୍ନାନ ପୂର୍ଣ୍ଣମୀ। ଭଗବାନ ଦାରବୀ ବିଗ୍ରହ ଯେଉଁ ନେଲେ ମହାରାଜା ଇନ୍ଦ୍ରଦୁମ୍ନ ଭଗବାନଙ୍କୁ ଯେଉଁ ପ୍ରତିଷ୍ଠା କରିବାର ସଂକଳ୍ପ ନେଇଥିଲେ ଅନନ୍ତ ଶର୍ମା ନିଜେ ବିଶ୍ୱକର୍ମା ଭଗବାନ ଜଗନ୍ନାଥ ବାଙ୍କି ମୁହାଣରୁ ପ୍ରାପ୍ତ ଦାରୁରେ ନିଜ ବିଗ୍ରହକୁ ତିଆରି କରିଛନ୍ତି। ସେଇ ଉଭା ଆଉ ହେଇଥିଲେ ପ୍ରଭୁ ଆଡ଼ପ ମଣ୍ଡପରେ ଜନ୍ମ ବେଦୀରେ ଜ୍ୟେଷ୍ଠ ପୂର୍ଣ୍ଣମୀରେ। ତେଣୁ ମା ଯେମିତି ଜନ୍ମଦିନରେ ଛୁଆଟିକୁ ଗାଧେଇ ଦିଏ, ପୁଅକୁ ଗାଧେଇ ଦିଏ, ଝିଅକୁ ଗାଧେଇ ଦିଏ, ଭଗବାନ ମାନବୀୟ ଲୀଳା କରୁଛନ୍ତି। ତେଣୁ ଭଗବାନ 108 ମାଠିଆ ପାଣିରେ, ଅଭିମନ୍ତ୍ରିତ ପାଣିରେ, ସୁନାକୁଅର ପାଣିରେ ଏବଂ ବରାବଡ଼ୁ ସେବକମାନଙ୍କ ଦ୍ୱାରା ଆନୟନ ହେଇଥିବା ଆଉ ସୁବାସିତ ଜଳରେ ସ୍ନାନ ପରେ ପ୍ରଭୁ ଜ୍ୱର ହୋଇଛନ୍ତି, ଅନବସରକୁ ଯାଇଛନ୍ତି। ଭଗବାନ ଶ୍ରୀଚୈତନ୍ୟ ଯେତେବେଳେ ସିଂହଦ୍ୱାରରେ ପହଞ୍ଚନ୍ତି, ସେବକ ସାମନ୍ତମାନେ ତାଙ୍କୁ ଅଟକେଇଛନ୍ତି, ବାରଣ କରିଛନ୍ତି ଯେ ବ୍ରହ୍ମଙ୍କୁ ଜ୍ୱର ହେଇଛି, ଜଗନ୍ନାଥଙ୍କୁ ଜ୍ୱର ହେଇଛି, ଅନବସର ଅଛନ୍ତି। ଆଶ୍ଚର୍ଯ୍ୟ ହେଲେ ଭଗବାନ ଶ୍ରୀଚୈତନ୍ୟ, ଯେ ସକଳ ବ୍ୟାଧିର ବ୍ୟାଧି, ଯେ ସକଳ ମହୌଷଧିର ମହୌଷଧି, ଯେ ସକଳ ବ୍ୟାଧିର ମହୌଷଧି, ଜାନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡେଇ, ରୋଗ ଶୋକ ବ୍ୟାଧି ତାକୁ ପୁଣି ଜ୍ୱର ହେଇଛି। ତେଣୁ ସେ ଅଭିମାନରେ ଆତ୍ମବିସର୍ଜନ କରିବା ପାଇଁ ମହୋଦଧିକି ଗଲେ। ଯେଉଁ ମହୋଦଧି ଆଜି ବେପ ବେଙ୍ଗଲ ହେଇଛନ୍ତି, ସିଏ ଆଗରୁ କଳିଙ୍ଗ ସାଗର ଥିଲେ, କଳିଙ୍ଗ ସାଗରକୁ ଇଂରେଜ ସମୟରେ ବଙ୍ଗୋପସାଗର କରାଯାଇଛି। ତେଣୁ ଯେତେବେଳେ ଆତ୍ମବିସର୍ଜନ କରିବା ପାଇଁ ଯାଆନ୍ତି,
ଭଗବାନ ଜଗନ୍ନାଥଙ୍କୁ ଭକ୍ତଙ୍କର ବେଦନା ଲାଗିଲା ଲାଗିଲା ଭକ୍ତ ବେଦନା ଧରିଲା ନୀଳଚକ୍ରବାନା ମଶାଣିଆ ମହାବୀର କି ପଠେଇଲେ କହିଲେ ତୁମେ ଯାଅ ଶ୍ରୀଚୈତନ୍ୟଙ୍କୁ ବାରଣ କର। ମଶାଣିଆ ମହାବୀର କହିଲେ ମହାପ୍ରଭୁ ଯାଉଛନ୍ତି କୁଆଡ଼େ? ନା ଆତ୍ମବିସର୍ଜନ କରିବି, ନା କୋଉଠି, ନା ମହୋଦଧିରେ ସମୁଦ୍ରରେ, ନା ସମୁଦ୍ର ଆଜ୍ଞା ଏପଟେ ବ୍ରହ୍ମଗିରି କି ଦେଖେଇଦେଲେ। ଆଜ୍ଞା ଚାଲି ଚାଲି ରାତି ପାଇଛି, ବାଟ ସରିଛି, କିନ୍ତୁ ସମୁଦ୍ର ପଡ଼ୁନାହାନ୍ତି। ଆଶ୍ଚର୍ଯ୍ୟ ହେଲେ, ଦେଖିଲା ବେଳକୁ ବେଲବହୁଳ କୁଞ୍ଜରେ ଭଗବାନ ଚତୁର୍ଦ୍ଧାମୂରତି ଶଙ୍ଖଚକ୍ର ଗଦା ପଦ୍ମ ଧାରି ବ୍ରହ୍ମ ନାରାୟଣ ସେ ଅଲାରନାଥ ଆବିର୍ଭାବ ହୋଇଛନ୍ତି। ଚୈତନ୍ୟ ଦଣ୍ଡ ପ୍ରଣାମ କଲେ, ଦଣ୍ଡ ପ୍ରଣାମ କରିଛନ୍ତି ଭକ୍ତର ସେ ଶରୀରରେ ସେ ଅଷ୍ଟାଙ୍ଗ ଚିହ୍ନ ସେ ପଥର ତରଳିଗଲା, ଯୋଉ ପଥର ଆଜି ଚୈତନ୍ୟ ଚକଡ଼ା ମୁଣ୍ଡ ଭିତରେ ପୂଜା ପାଉଛନ୍ତି। ଆଜି ଭଗବାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚକ ଆଜି ମନ୍ଦିର ମେଢ଼ାରେ ବିଦ୍ୟମାନ ଅଛନ୍ତି। ସାଜ ସଦା ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆନନ୍ଦ ବଜାରରେ ଆନନ୍ଦ ଲାଗିଛନ୍ତି। ମହାଲକ୍ଷ୍ମୀଙ୍କର ଦର୍ଶନ କରି ଭଗବାନ ଅଲାନାଥଙ୍କ ଦର୍ଶନ ପରେ ମହାଲକ୍ଷ୍ମୀଙ୍କ ଦର୍ଶନ କରି ଲକ୍ଷ୍ମୀନାରାୟଣ ଦର୍ଶନ ପୁଣ୍ୟ ମଧ୍ୟ ଭକ୍ତମାନେ ପ୍ରାପ୍ତି ହେଉଛନ୍ତି। ତେଣୁ ଏ ଆନନ୍ଦ ଉଲ୍ଲାସ ଭିତରେ ଯେତେବେଳେ ଶ୍ରୀ ଚୈତନ୍ୟ ଭଗବାନଙ୍କୁ ଦର୍ଶନ କରିଛନ୍ତି, ଶୂନ୍ୟବାଣୀ ହେଇଛି, ଚୈତନ୍ୟ ତେମେ ଯେମିତି ମୋ ଦର୍ଶନ ନ ପାଇ ଆତ୍ମବିସର୍ଜନ କରିବା ପାଇଁ ଯାଉଥିଲ, ତାହେଲେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସେମିତି ଅନସର ସମୟରେ ଦର୍ଶନ ପାଇବେ ନାହିଁ, ଅନୁରୂପ ଭାବରେ ତମରି ହୃଦୟ ନେଇକି ସବୁ ଆତ୍ମବିସର୍ଜନ କରିବେ, କିଏ କୁଆଡ଼େ ମନସ୍ତାପ କରିବେ। ମୁଁ ବ୍ରହ୍ମଗିରିରେ 15 ଦିନ ଉଭାବାସେ ଉଭା ହେଇଯିବି, 14 ଦିନ ପ୍ରତ୍ୟକ୍ଷ ଦର୍ଶନ ଦେବି ଏବଂ ବ୍ରହ୍ମନାରାୟଣ ଶ୍ରୀ ଅଲାରନାଥଙ୍କୁ ଯେଉଁମାନେ ଅଣସର ସମୟରେ ଦର୍ଶନ କରିବେ, ଶ୍ରୀ ଶ୍ରୀ ନୀଳକନ୍ଦରର ମତେ ଦର୍ଶନ କରିବାର ବର୍ଷକର ପ୍ରାପ୍ତି ହେବେ ଏବଂ ଯାହା ଯିଏ ମାନସିକ କରିଛନ୍ତି ଯେଉଁ ଗତି ଭକ୍ତ ଗତି ଚାହେଁ, ମୁକ୍ତି ଭକ୍ତ ମୁକ୍ତି ଚାହେଁ ଏବଂ ଭକ୍ତ ଭକ୍ତି ବି ଚାହେଁ। ଅଭିରାମ ପରମହଂସ କହିଲେ ଭକ୍ତି ଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ, ଭକ୍ତି ରତ୍ନମାଳା ହୃଦୟ କର ହାର, ଦିଶିବ ବଡ଼ ଶୋଭନ କହେ ବାଇ ଅଭିରାମ, ଚାର ନାହିଁ ଭକ୍ତି ଜ୍ଞାନ, ବଳକେ ବଞ୍ଚିଲେ କି ହୋଇବ ସତ ପଶୁ ସାଙ୍ଗରେ ସମାନ। ତେଣୁ ଦେବଦୁର୍ଲଭ ଶରୀର ଭାଗବତ କହିଲେ ସର୍ବଶରୀର ମଧ୍ୟ ସାର, ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ତେଣୁ ଦେବଦୁର୍ଲଭ ମଣିଷ ଶରୀର ପାଇଲା ପରେ ଯଦି ମଣିଷ ଭକ୍ତିକୁ ପାଥେୟ ନ କରେ, ଆମର ଭକ୍ତ କବି ମଧୁସୂଦନ ମଧ୍ୟ କହିଲେ ବାଲ୍ୟକାଳୁ ଧର୍ମ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାରି କେତେବେଳେ ଆସି ମୃତ୍ୟୁ ହେବ ଉପସ୍ଥିତ। ତେଣୁ ଭକ୍ତିକୁ ଧନ କରିବାର, ହୃଦୟର ହାର କରିବାର ହେଉଛି ଆମର ଭକ୍ତର ଆବଶ୍ୟକତା ରହିଛି। ତେଣୁ ଭକ୍ତ ଭଗବାନ କହିଲେ ପତମ ପୁଷ୍ପୟମ ତୋୟମ, ମୋତେ ପାଣି ମନ୍ଦ ଯିଏ ସାଦରରେ ସମର୍ପଣ କଲା ମୁଁ ତାକୁ ଗ୍ରହଣ କରେ, ଯିଏ ଫୁଲଟିଏ ଦେଲା ମୁଁ ତାକୁ ସାଦରେ ଗ୍ରହଣ କରେ, ଯିଏ ଫଳଟିଏ ଦେଲା ମୁଁ ତାକୁ ସାଦରେ ଗ୍ରହଣ କରେ। ସେଥିପାଇଁ ମୁଁ କାହାକୁ ଖର୍ଚ୍ଚାନ୍ତ ହେବାକୁ କହୁନାହିଁ, ତୁମ ବାଡ଼ିରେ ଯେତିକି ପ୍ରାକୃତିକ ପରିବେଶ ଭିତରେ ତୁମେ ସୃଷ୍ଟି ହ, ବାପ ଗୋଷେ ବାପ ଦୁଆର ମୁହଁରେ ଲଗେଇଥିଲେ ତୁଳସୀ ଗଛ, କାହିଁକି ତୁଳସୀ ଗଛ ଲଗେଇଥିଲେ? ପୁଣ୍ୟ ହେବ ଏବଂ ଗୋଟିଏ ତୁଳସୀ ଗଛ ଯେତିକି ଅମ୍ଳଜାନ ଦିଏ, ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ମଧ୍ୟ ସେତିକି ଅମ୍ଳଜାନ ଦିଏ। ଦେଖନ୍ତୁ କେତେ ବୈଜ୍ଞାନିକ କାରଣ ସମେତ ସାଇଣ୍ଟିଫିକ ୱେ ରାମ ପୂର୍ବପୁରୁଷ ସେ କଥାକୁ ନିର୍ଦ୍ଧାରିତ କରିଥିଲେ। ବେଲ ବଉଳ କୋଳି ବର ଗଛ ଆମେ ଯେଉଁ ପୂଜା କରୁଥିଲେ ପାଣି ଦେଉଥିଲେ ଅସୁସ୍ଥ ଗଛ, ବୃକ୍ଷାଣ ଅସୁସ୍ଥ ହମ୍, ଭଗବାନ କହିଲେ ବୃକ୍ଷରେ ମୁଁ ହେଉଛି ଅସୁସ୍ଥ, ମାସ ଭିତରେ ମୁଁ ହେଉଛି ମାର୍ଗଶୀର। ତେଣୁ ଭଗବାନଙ୍କର ସେଇ ପବିତ୍ର ପଦାର୍ଥକୁ ଦର୍ଶନ କରିବା ପାଇଁ ଭକ୍ତ ଯେଉଁ ଅନୁକମ୍ପା ଭଗବାନଙ୍କ ପାଖରେ ରଖିଥାନ୍ତି, ତାହା ଏ ଅନୁସର ସମୟରେ ଏ ଅନୁସର ମହୋତ୍ସବରେ ସମର୍ପିତ ଭାବରେ ଉର୍ଦ୍ଧ୍ୱଭାବ ହୋଇ ଶୃଙ୍ଖଳିତ ଭାବରେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଦିନାଥ ଭଗବାନ ଯେତେବେଳେ ସତ୍ୟଯୁଗରେ ଠାକୁର ହେଉଛନ୍ତି, ବ୍ରହ୍ମା ସ୍ୱର୍ଗରୁ ଅବତର ଥିଲେ ଯେଉଁ ଗିରି, ତେଣୁ ସେ ଗିରି ନାମ ହେଲା ବ୍ରହ୍ମଗିରି। ବ୍ରହ୍ମାଙ୍କର ପ୍ରଥମ ପାଦ ଏହି କ୍ଷେତ୍ର ଉପରେ ପଡ଼ିଥିଲା, ବ୍ରହ୍ମାଙ୍କର ପାଟିରୁ ପ୍ରଥମ କଥା ମଧ୍ୟ ଏଇଠି ବାହାରିଥିଲା ବ୍ରହ୍ମାଗିର। ବ୍ରହ୍ମାଗିରରୁ କେହି କେହି କହନ୍ତି ଗବେଷକମାନେ ବ୍ରହ୍ମଗିରି, କିନ୍ତୁ ବ୍ରହ୍ମା ସ୍ୱତନ୍ତ୍ର ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗଲେ ଭଗବାନ ଅଲାରନାଥ ବ୍ରହ୍ମନାରାୟଣ ପୂଜା କରି ବ୍ରହ୍ମା ବ୍ରହ୍ମଗିରି ନାମ ଦେଇ ଯାଇଥିଲେ। ତେଣୁ ଏ ଅଣସର ମହୋତ୍ସବ ଆଜି ଭକ୍ତମାନଙ୍କ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ଖେଳି ଯାଇଛନ୍ତି, ଆଜି ସମସ୍ତେ ପ୍ରେମ ପ୍ରମୋଦ ଭାବରେ ସମର୍ପିତ ଭାବରେ ଉର୍ଦ୍ଧ୍ୱଭାବ ହୋଇ ଜୟ ଜଗନ୍ନାଥ ଜୟ ଅଲାରନାଥ ଜୟ ଜଗନ୍ନାଥ ଜୟ ଅଲାରନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ ହରେ ଶ୍ରୀ ଅଲାରନାଥ ଶ୍ରୀ ଅଲାରନାଥ ଶ୍ରୀ ଅଲାରନାଥ ହରେ ହରେ ଏହି ମହାମନ୍ତ୍ରକୁ ଜପ କରି ଏଉ ପ୍ରେମ ପ୍ରମତ ଭାବରେ ଉଦଣ୍ଡ ନୃତ୍ୟ କରି କରି ଭକ୍ତମାନେ ଚାରିପଟେ ମନ୍ଦିର ପରିକ୍ରମା କରୁଛନ୍ତି, ଖୋଳ ତାଳ କୀର୍ତ୍ତନରେ ପ୍ରକମ୍ପିତ ହେଉଛନ୍ତି ପାଟ ଅଗଣା।
ଏବଂ ହରିବନ ହୁଳହୁଳିରେ ଗୀତ ଗୋବିନ୍ଦରେ ଏଇ ଯେଉଁ ପ୍ରକାର ପରିବେଶ ସୃଷ୍ଟି ହେଇଛି ବାସ୍ତବିକି ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଙ୍କ ହୃଦୟ ନଚ ମଧବକତା ଯତ୍ର ଗାୟନ୍ତି ତତ୍ତିଷ୍ଠାମି ନାରଦ ହେ ନାରଦ ମୁଁ ବୈକୁଣ୍ଠରେ ନାହିଁ ମୁଁ ଯୋଗୀମାନଙ୍କ ହୃଦୟ ନାହିଁ ମୁଁ ଜପରେ ନାହିଁ ତପରେ ନାହିଁ ଅଛି କେଉଁଠି ମଧବକତା ଯତ୍ର ଗାୟନ୍ତି ତତ୍ତିଷ୍ଠାମି ନାରଦ ଯୋଉଠି ମୋ ଭକ୍ତମାନେ ମୋ ନାମକୁ ଗାୟନ କରନ୍ତି ମୁଁ ସେଇଠି ଉପସ୍ଥିତ ହୋଇଥାଏ ଆଜି ଭଗବାନ ସ୍ୱୟଂ ବିଦ୍ୟମାନ ବ୍ରହ୍ମ ନାରାୟଣ ଆଦିନାଥ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରେମ ପ୍ରମୁଖ ଭାବରେ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି ଏବଂ ପ୍ରଭୁଙ୍କର ପ୍ରସିଦ୍ଧ କ୍ଷୀରି ପ୍ରସାଦ କାରଣ ଆମ ଏଠି ଲୋକକଥାରେ ଗୋଟେ କଥା ଅଛି ଆସ ଅଲାର ଖାଅ କ୍ଷୀରି ବାପ ଯାଇଛନ୍ତି ବାହାର ଗାଁ ମୁଁ ଜାଣିନି ଦିଅଙ୍କ ନାଁ ମଧୁସୂଦନ ଦଶ ବର୍ଷ ପିଲା ବୋଲି ଆମର ଲୋକକଥା ଅଛନ୍ତି ଶ୍ରୀକ୍ଷେତ୍ର ବ୍ରାହ୍ମଣ ଥିଲେ ବୋଲି ଆମ ଲୋକକଥା ଅଛନ୍ତି କିନ୍ତୁ କପିଳ ସଂହିତା କହିଲେ ବ୍ରାହ୍ମଣ ହେଉଛନ୍ତି ଅଲାଲ୍ୟ ଏବଂ ତାଙ୍କର ପାଞ୍ଚ ବର୍ଷର ପୁଅ ହାତରେ ସିଏ ରୁଦ୍ର ଜ୍ୱରରେ ପଡ଼ିଥିବା ସମୟରେ କ୍ଷୀରି ପ୍ରସାଦ ଦେଇ ପଠାଇଥିଲେ କିନ୍ତୁ ନିର୍ମାଲ୍ୟ ଆଣିଲେ ମୁଁ ଔଷଧ ଖାଇ ବୋଲି ବାପା ଅପେକ୍ଷା କରିଛନ୍ତି ଟିକି ପୁଅଟି ପାଞ୍ଚ ବର୍ଷର ପୁଅଟି ଖାଲି ପିତଳ ନେଇକି ଗଲା ବାପା ମା ଆଶ୍ଚର୍ଯ୍ୟ ହେଲେ ତୁ ଖାଇଛୁ ଜଣେ କୋଉଠି ଢାଳିଛୁ ଜଣେ କଣ କରିଛୁ ନା ନାହିଁ ତମ ଦିଅ ଖାଇଦେଲେ ନା ଦିଅ ଖାଇଲେ ତା ପରଦିନ ବାପା ମା ପୁନର୍ବାର କ୍ଷୀରି ପ୍ରସ୍ତୁତ କରିଛନ୍ତି ସେଇ ଟିକି ପିଲା ହାତରେ ପାଞ୍ଚ ବର୍ଷର ପୁଅ ହାତରେ ଆମ ଲୋକ କଥାରେ ଯୋଉ ମଧୁସୂଦନ ନାମ ମଧୁସୂଦନ ନେଇକି ଯାଇଛି ଏବଂ ଯେତେବେଳେ ତାଟି ଆଉ ଯଦି ଭଗବାନ କହିଛି ଆପଣ କ୍ଷୀରି ଖାଆନ୍ତୁ ମୁଁ ଖେଳୁଛି ସେଇ ସମୟରେ ଭଗବାନ ଖାଉଛନ୍ତି ସେ ଯୋଉ ମୁଣ୍ଡ ନୀଳମଣ ମଣି ବିଗ୍ରହ ସେଇ ବିଗ୍ରହ ଭିତରେ ପ୍ରଭୁ ଆସିକି ସ୍ୱୟଂ ଖାଉଛନ୍ତି ଗରମ କ୍ଷୀରି ଏବଂ ମୁଣ୍ଡରେ ରତ୍ନ ମୁକୁଟ ବେକରେ କହୁଥିବା ହାଳ ପଟିରେ ପାଟ ପିତାମ୍ବରୀ ପାଦରେ ନିପୁର ଯାହା କପିଳ ସଂହିତାରେ ବର୍ଣ୍ଣନା ହୋଇଛନ୍ତି ତାହା ଭଗବାନ ଅଲାରନାଥଙ୍କ ଶ୍ରୀ ବିଗ୍ରହ ପରିଦୃଷ୍ଟ ହେଉଛନ୍ତି ଯେତେବେଳେ ଅଲାଲ୍ୟ ଦୁଆର ଖୋଲି ଦେଇଛନ୍ତି ଦେଖିଲେ ଭଗବାନ ତାଙ୍କ ଶ୍ରୀ ବିଗ୍ରହ ପଶି ଯାଉଛନ୍ତି ତରତରରେ ଖଲାବେଳୁ ଗରମ କିରି ହାତରେ ପିଠିରେ ଗାଲରେ ଯେଉଁଠାରେ ଯେଉଁ ଫୁଟକା ହେଇଛି ତାହା ଆଜି ମଧ୍ୟ ଦୃଶ୍ୟମାନ ହେଉଛନ୍ତି ଭକ୍ତମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଅଭିଭୂତ ହେଉଛନ୍ତି ଏବଂ ସେ କ୍ଷୀରି ପ୍ରସାଦ ମହାପ୍ରସାଦ ଭଗବାନ ଜଗନ୍ନାଥଙ୍କର ଯେମିତି ବିଶ୍ୱପ୍ରସିଦ୍ଧ ଅଲାରନାଥଙ୍କ କ୍ଷୀରି ବିଶ୍ୱପ୍ରସିଦ୍ଧ ଭକ୍ତଟିଏ ଦର୍ଶନ ପରେ କ୍ଷୀରି ପ୍ରସାଦ ଟିକେ ପାଏ ଏବଂ କ୍ଷୀରିଟିଏ ଘରକୁ ନେଇ ଯାଏ ଏହି ମନବୃତ୍ତି ନେଇ ଭଗବାନଙ୍କର ଲୀଳା ଚାଲିଛନ୍ତି ଦର୍ଶନ ଚାଲିଛନ୍ତି ଜୟ ଜଗନ୍ନାଥ ଜୟ ଶ୍ରୀ ଅଲାରନାଥ ଜୟ ଜଗନ୍ନାଥ ଜୟ ଶ୍ରୀ ଅଲାରନାଥ